ଗୋମାଂସ ଚାଲାଣର ନୂଆ ତରିକା। ମିଠା ପ୍ୟାକେଟରେ ଚାଲାଣ ହେଉଛି ଗୋମାଂସ। କଲିକତାରୁ ଚେନ୍ନାଇ ଭାୟା ଓଡ଼ିଶା ଦେଇ ଚାଲାଣ ହେଉଛି ଟନ୍ ଟନ୍ ଗୋମାଂସ। ରାଜ୍ୟର କୋଣାନୁକୋଣରୁ ଗୋ ଚାଲାଣକୁ ବିରୋଧ କରାଯିବା ପରେ ଗୋମାଂସ ଚାଲାଣର ତରିକା ବଦଳାଇ ଦେଇଛନ୍ତି ଗୋମାଫିଆ। ଗୋମାତାକୁ ହିନ୍ଦୁ ସଭ୍ୟତା ସଂସ୍କୃତିରେ ମାଆର ସ୍ଥାନ ମିଳିଥିବା ସହ ଗୋମାତାକୁ ହିନ୍ଦୁମାନେ ପୂଜା କରୁଥିବା ବେଳେ ମାଫିଆମାନେ ଗୋଚାଳାଣ କରି ହିନ୍ଦୁଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି। ଆଉ ମାଫିଆମାନଙ୍କୁ ଗୋମାଂସ ଚାଲାଣ ହେଉ କି ଗୋଚାଳାଣ, ସବୁଠି ସହଯୋଗ କରୁଛି ପୋଲିସ ଓ ପ୍ରଶାସନ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ବିଶ୍ୱହୀନ ପରିଷଦ କି ବଜରଙ୍ଗ ଦଳ ଗୋଚାଳାଣକୁ ରୋକିବା ସହ ଗୋଚାଳାଣକାରୀଙ୍କୁ ପୋଲିସର ଜିମା ଦେଉଥିବା ବେଳେ କେବେ ଥାନାରୁ ମାଫିଆଙ୍କ କଣ୍ଟେନର ଗାୟବ ହୋଇଯାଉଛି ତ କେବେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ମାଫିଆଙ୍କୁ ଛାଡ଼ି ଦେଉଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ମଦନପୁର ପଞ୍ଚାୟତ ନିକଟରେ ଜବତ ହୋଇଛି ଗୋମାଂସ ଚୋରାଚାଲାଣ ହେଉଥିବା ଏକ ବାର ଚକିଆ କଣ୍ଟେନର। ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି କଣ୍ଟେନରକୁ ଜବତ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଫେରାର ହୋଇଛି ଡ୍ରାଇଭର। ବାରମ୍ବାର ଏହି ଘଟଣା ହେଉଛି, ଏଇଟା ଗୋଟେ ନିନ୍ଦନୀୟ। ମାନେ ସମସ୍ତ ଯୁବପିଢ଼ି ହିନ୍ଦୁ ସମସ୍ତ ହିନ୍ଦୁମାନେ ଜାଗରଣ ହେବା କଥା, ସବୁ ଜାଗ୍ରତ ହୋଇ ଏହାକୁ ବିରୋଧ କରିବା କଥା, ଆଉ ପ୍ରଶାସନ ମଧ୍ୟ ଏଥିପ୍ରତି ତୀବ୍ର କାର୍ଯ୍ୟାନୁଷ୍ଠାନ ବି କରିବା କଥା। ଲେଖା ହେଇଛି କିନ୍ତୁ ଭିତରେ ତ ଗୋମାଂସ, ଆଗକୁ ଏଇଠି ଆମର ଲୋକାଲ ମୁସଲିମ ମାନେ ଦୁଇ ଜଣ ବି ଆସିକି ଆଇଡେଣ୍ଟିଫାଏ କଲେ। ଏରା ଆମ ହିନ୍ଦୁ ଉପରେ ଏପଟେ ଚାଲେନି, ଆମର ଗୋମାତା ଆମେ ପୂଜା କରୁଛେ ବର୍ଷ ବର୍ଷ ତାଙ୍କୁ, ଆଉ ଏଗୁଡ଼ାକୁ ବନ୍ଦ କରିବା ନିହାତି ଦରକାର। ପୂର୍ବରୁ ଅମାନସିକ ଓ ନୃଶଂସ ଭାବେ ଗୋଚାଲାଣ୍ଡର ଚିତ୍ର ସବୁ ରାଜ୍ୟରେ ସାମ୍ନାକୁ ଆସିଥିବା ବେଳେ ଏହା ଉପରେ ନା ପ୍ରଶାସନର ନଜର ପଡ଼ିଛି ନା ପୋଲିସ ଏବେ ଏହି ଘଟଣା ରୋକିବା ପାଇଁ ଚେଷ୍ଟା କରିଛି। ତେବେ ଏବେ ଗୋହତ୍ୟା କରି ମଟନ ଚାଲାଣ ନାଁରେ ମିଠା ପ୍ୟାକେଟ ଭିତରେ ଗୋମାଂସ ଚାଲାଣ କରୁଛନ୍ତି ଗୋମାଫିଆ। କୌଣସି ସ୍ଥାନୀୟ ଲୋକ କି ପ୍ରଶାସନର ବିନା ସହଯୋଗରେ କେମିତି ଗୋମାଂସ ଭର୍ତ୍ତି କଣ୍ଟେନର ପାସ୍ କରୁଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଇ ଯେଉଁ ଟ୍ରକ୍ଟି ଧରାଯାଇଛି, ଏ ଟ୍ରକ୍ରେ ମିଠା ପ୍ୟାକେଟ ପରି ଗୋମାଂସକୁ ପ୍ୟାକିଂ କରାଯାଇ କାଲକାଟାରୁ ଚେନ୍ନାଇ ବେଆଇନ ଭାବେ ଚାଲାଣ କରାଯାଉଥିଲା। ତାକୁ ସ୍ଥାନୀୟ ଲୋକମାନେ ଖବର ପାଇ ଅଟକେଇ ତାକୁ ପୋଲିସର ଜିମା ଦେଲେ, ଏବଂ ଏଥିରୁ ଜଣାପଡ଼ୁଛି ଯେ ବାରମ୍ବାର ହିନ୍ଦୁ ସେଣ୍ଟିମେଣ୍ଟ ପ୍ରତି ଏଗୁଡ଼ା ହଟ୍ ହେଉଛି। ସରକାର ପ୍ରଶାସନ ବାରମ୍ବାର ଏସବୁକୁ ପ୍ରତିହତ କରିବାରେ ଫେଲ୍ ମାରିଛି। ଆଗାମୀ ଦିନରେ ଏହା ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ ହେବ ବୋଲି ମଧ୍ୟ ଅସନ୍ତୋଷରୁ ଜଣାପଡ଼ୁଛି। ରାଜ୍ୟରେ 1960 ମସିହାରୁ ଗୋସୁରକ୍ଷା ଆଇନ ଲାଗୁ ହୋଇଥିବା ବେଳେ ଆଜି ଯାଏ ସରକାରୀ ସ୍ତରରେ ତାହା ପାଳନ ହେଉଥିବା କେବେ ବି ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତିରେ ହିନ୍ଦୁମାନଙ୍କର ପୂଜନୀୟ ଗୋମାତାଙ୍କ ଜୀବନକୁ ସରକାର ଜାଣିଶୁଣି ବିପଦମୁହଁକୁ ଠେଲି ଦେଉନାହାନ୍ତି ବୋଲି ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।